ସମସ୍ତେ ରାଧା, ସମସ୍ତେ ନାରୀ, ଜଣେ ପୁରୁଷ। ମଣିଷ ଦେହରେ ଯେ ପର୍ଯ୍ୟନ୍ତ ନାରୀ ଭାବ ଆସିନି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇପାରିବାନି। ସାର ସମସ୍ତେ ଆମେ ନାରୀ ନା, ଆମ ଭିତରେ ଫରକ ଅଛି, ଆମେ ହେଲୁ ପୁରୁଷ, ନାରୀ ଯିଏ ସେ ଘରେ ଅଛନ୍ତି। ଏଠି କମି କରିବା ବେଳ ନାହିଁ, ଏଇଟା ହଉଛି ପାଲା, ପାଲା ହଉଛି ଗଣଶିକ୍ଷା। ପାଲା ଭଳିଆ ଲାଗିଲାନି ତତେ? ଦୁଇ ମିନିଟ ସମୟ ନେଇବା, ଚଣ୍ଡାଳ ମୋ ହାତରୁ ପଇସା ନଉଛୁ, ପରିବାର ପୋଷୁଛୁ, ମୋ ସମ୍ମୁଖ ମୋ ନିନ୍ଦା କରୁଛୁ, କଣ ଭୁଲ ହେଲା? କୁ ପୁରୁଷ, ପୁରୁଷ ଲକ୍ଷଣ ଅଛି। ମୋ ବାପା ମାନେ ମା ମାନେ ଏଠି ତ ପ୍ରମାଣ ନେବେ, ତୁ ସ୍ତ୍ରୀ ନା ପୁରୁଷ? ଯେତେ ବସିଛନ୍ତି ଆପଣ ସୁନ୍ଦର ଦର୍ଶନ ଦେବି। କୁଆଡେ ଉଠିଲୁ ରେ? କଣ ପାଇଁ ଆମେ ମାଇଚା ତୁ ଅଣ୍ଡରୂପ ଇଆଡ଼େ ଠିଆ। ପୁରୀ କେବେ ଯାଇଛୁ? କଣ ପାଇଁ ଯାଇଛୁ ରେ? ଏକା ଯାଇଛୁ ନା ଶସ୍ତ୍ରୀକ ଯାଇଛୁ? କଥା ବୁଝୁନୁ, ଶସ୍ତ୍ରୀକ କହିଲେ ସ୍ତ୍ରୀ ସହିତ ଯାଇଛୁ। ଗରୁଡ ଖମ ପଛରେ ଠିଆ ହେଲୁ, କଣ କହିଲୁ? ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମି ଭବ ତୁମେ। ଘରେ ନିର୍ବୋଧ ତୁ ପରା ସ୍ୱାମୀ, ଆଉ ଜଣଙ୍କ ସ୍ୱାମୀ କହିଲୁ? ଭୁଲ କହିଦେଲୁ? ଆଚ୍ଛା ହଉ, ତୋ ସ୍ତ୍ରୀ ତୋ ସାଥିରେ ଥିଲେ, ମୋ ସାନ ବୋଉ ଲିଲି, ସେ କଣ କହିଲେ? ତୁ ଚଣ୍ଡାଳ ଥିଲୁ, ତୁ ତ ସ୍ୱାମୀ ଥିଲୁ, ସେ କାଇଁ ସ୍ୱାମୀ କହିଲେ ରେ? ମାଡ ଭୟରେ ସାର ପଇସା ଖାଇଦେଲୁ, ମାଡ ଖାଇଲୁ। ନାଇଁ ମନ ଦେଖି ଶୁଣ, ସେ ସ୍ଥାନର ମହାତ୍ମା ଜାଣିଛୁ? ପଦଡ଼େ ଛାନ୍ଦ ଗାଇବି ସାରେ, ବିଶ୍ୱପୁର ଯିବି। ଏ ମା ମନ ଦେଖି ଶୁଣ, ବହିଟା ହଉଛି ସୁଭଦ୍ର ପରିଣୟ କବି ସମ୍ମାନ ଭଞ୍ଜ ମହୋଦୟ। ଭଞ୍ଜ ଦେବତା କହିଲେ ପାଲାବାଲା ସବୁ ଏପଦ ଗାଇଥିବେ। ଦେଖନ୍ତୁ ପଦ ଭିତରେ କେତେ ସୁନ୍ଦର କଥା, ମେଣୁ ଲାଗିଛି ଜାଣିଲ, ଟିକେ ଭଲ ଚଳା ମାତ୍ରା ଦଶ ଦଶ ତାର ଝାମ୍ପ ତାଳ ଆସିବ ଦେଖି। ସିନ୍ଧୁ ତଟେ ତମଖେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। କେତେ ମାନେ ଅଛନ୍ତି? ସମସ୍ତେ ପୁରୀ ଯାଇଛନ୍ତି, କିନ୍ତୁ ଦେଖିବେ ସେଠି ସବୁ ଆଶ୍ଚର୍ଯ୍ୟ। ଗାୟକ ମାନେ ଆଶ୍ଚର୍ଯ୍ୟ କହନ୍ତି, ତା ମୀମାଂସା କରନ୍ତିନି। ମୁଁ ଆପଣଙ୍କୁ ଷୋହଳଟା ଆଶ୍ଚର୍ଯ୍ୟରୁ ନଅ ଦିନେ ନଅଟା ଆଶ୍ଚର୍ଯ୍ୟ କଥା କହିବି, ଏ ମାତା ମୀମାଂସା କରିବା ନାଇଁ। ଆଚାର୍ଯ୍ୟ ନୁହଁ କି ସେଟା ମିଶ୍ର ନୁହଁ, ଘୋଟା ନୁହଁ କି ପଣ୍ଡା ନୁହଁ, ସେଟା ଆଶ୍ଚର୍ଯ୍ୟ, ଚମତ୍କାର କଥା, ଅସମ୍ଭବ କଥାରେ ପଦଟେ ସାର କହିବି। ଆପଣ ମାନଙ୍କର ସାରିଆ ଭିକ କହିଲେ ଆଶ୍ଚର୍ଯ୍ୟ କଣ? ସମୟ ନେବିନି ସାର।
ଅଛନ୍ତି, ପାଲାବାଲା ଅଛନ୍ତି, କଳାକାର ମାନେ ଅଛନ୍ତି, ସ୍ୱଳ୍ପ ସମୟରେ ବହୁତ କଥା କହିଲେ ବାଟରେ ବାଟରେ ବାଟ ସବୁ ପାଲା ପାଲା ସାର କହନ୍ତି, ସବୁଠି ଆଲୋଚନା ହେଇଥିବ, ନୂଆ ମଞ୍ଚ ନୁହଁ ଏଠିକି ଯୋଉ ଗାୟକ ଆସିନାହାନ୍ତି ସେ ଗାୟକର ଗଣିତ ହେଇନାହାନ୍ତି, ଚୌଦ୍ୱାର ସ୍ୱତନ୍ତ୍ର ମଞ୍ଚ ର ବାଟରେ ବାଟ ମଙ୍ଗଳା ଦେଖିବା କେତେଟା ନଳା, ନଳା ଅଠର ନାହିଁ ସାରେ ଅଛି, ଉଣେଇଶ ନାଇଁ, ଉଣେଇଶ ଅଛି, ଆମେ ଅଠର କାହିଁକି କହୁଛେ, କାହିଁକି ରେ ପାଲା ନା ନା କ'ଣ ଆଜ୍ଞା, ବିଷ ଆରମ୍ଭ କରନ୍ତୁ, ବିଷ କହିବି, ବିଷ ଉପରେ ଯିବି, ଦୁଇ ମିନିଟ୍ ପରେ ବିଷ ଛାଡ଼ିବେ ଆଜ୍ଞା, ର ବିଷ ଉପରେ ଆପଣଙ୍କ ନଜର ସାରେ, ସମସ୍ତେ ଉଣେଇଶ କହୁଛ ଦେଖୁଛେ, ଅଠର କହୁଛି, ଆଚ୍ଛା ପ୍ରଥମ ନବମ ଦିନରେ ପାଲା କହୁଛନ୍ତି ତ୍ରିନାଥ ମୁଣ୍ଡା, ଆପଣ ଯଦି କହିବେ ତ୍ରିନାଥ ମୁଣ୍ଡା କହୁନାହାନ୍ତି, ଲକ୍ଷ୍ମୀଧର ଦାସ କହୁଛନ୍ତି, ହଁ କରିବେ ଆଜ୍ଞା, କିନ୍ତୁ ଦେଖନ୍ତୁ ଉଣେଇଶ ଦେଖୁଛନ୍ତି, ଅଠର କହୁଛନ୍ତି, କାହିଁକି ମୀମାଂସା ଅନୁଷ୍ଠାନ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏ ମା ପାଲା ନାଟତମସା ନୁହେଁ, ପାଲା ହେଉଛି ଗଣଶିକ୍ଷା, ସ୍କୁଲରେ ଶିକ୍ଷକମାନେ ଶିକ୍ଷା ଦିଅନ୍ତି, ପିଲାମାନେ ଶିକ୍ଷା ଅନୁଭୂତି କରି ସେଥିରୁ ପିଲାମାନେ ଶିକ୍ଷକ ହୁଅନ୍ତି, ଓଏସ୍ ଆଏସ୍ ହୁଅନ୍ତି, ପୋଲିସ ହୁଅନ୍ତି ନାଇଁ ଆଜ୍ଞା, ତେଣୁ ଇଏ ପାଲା ହେଉଛି ଗଣଶିକ୍ଷା, ପାଲା ଭିତରେ ଶିକ୍ଷା ନାହିଁ କାହିଁ ଆମେ ବସିବା, ଗୋଟିଏ ହେଲା ଉଣେଇଶ ଦେଖୁଛେ ଅଠର କହୁଛେ, କାହିଁକି କହିବି, ଆଉ ଗୋଟେ ନଅଟା କହିଗଲା ପାଇଁ ମୀମାଂସା କରିବା, ବିଷୟ ଉପରେ ଯିବା, ଦୁଇ ପାହାଚ ହେଉଛି ବାଇଶ, ଗୀତ କହୁନି ସାରେ, ବାଇଶ ବାବଜ ଚକା କବଲ୍ୟ ହେଉଛି ବିଗା, ମୁଁ କହୁନି ସାରେ, କିନ୍ତୁ ବାଇଶ ଅଛି ପାଚ ସାରେ, ବାଇଶ ପାଚ ନାହିଁ, ଉଣେଇଶଟା ପାହାଚ ଅଛି, କିନ୍ତୁ ବାଇଶ କାହିଁ କହୁଛେ, ଆଉ ତିନି ଜାଗାରେ ତିନିଟା ପାହାଚ ଅଛି, ମିଶ୍ରୀ ଗାୟକ ମାନେ କହନ୍ତି ବାଇଶ ପାହାଚ ନାହିଁ, ତାର ମୀମାଂସା ନବା, ଯେତେ ବାବାମାନେ ବସିଛନ୍ତି, ଯେତେ ମା ମାନେ ବସିଛନ୍ତି, ଯେତେ ଜ୍ଞାନୀ ସାର ମାନେ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି, ମୀମାଂସା ନବା, ତୃତୀୟ କଥାଟା କ'ଣ, ଏପତି କଥା କ'ଣ, ଆପଣମାନଙ୍କୁ ପ୍ରମାଣ ଦେବି ନା, ମନ କଥା ନାହିଁ, ଆପଣମାନଙ୍କ ହାରିଦାସ, ହାରିଦାସ କହିବେ ନିକଟର ସାଧୁ, ତୁ ଛତିଆ ସମସ୍ତେ ଜାଣିଛନ୍ତି, କ'ଣ କହିଲେ, କଳପେ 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 ପାଳି କାମ କଲେ ତାଙ୍କ ଚଉଦ ଟଙ୍କା କିଆଁ, ପନ୍ଦର ଟଙ୍କା ଦେଲେ ବାଧିବନି, ତତେ ଅଠର ଦେବି, ଆନନ୍ଦ ବଜାରକୁ ମା ମାନେ ଆଜି ପର୍ଯ୍ୟନ୍ତ କୁକୁର ଯାଏ ନା, କାହିଁକି ଯାଏ ନା, ଯୋଉଠି ଶିକ୍ଷା ନେଇ ସେଠି ପାଲା, ହାଲାରେ କଣ ଲାଭ ଅଛି ଦେଖନ୍ତୁ ସାର, ଚତୁର୍ଥ କଥା ହେଲା ଆନନ୍ଦ ବଜାର କୁକୁର ଯିବ ନା, କଳ୍ପ ବଟରେ ସାରେ କାଉ ବସ ନା, କାହିଁକି ରେ, ନାଇଁ ଆନନ୍ଦ ବଜାରରେ ଖାଦ୍ୟ ନାହିଁ, ବବାଡ଼ିବ ନା, ୟାର ମୀମାଂସା ନବା, ନନା ମୋର କହିଲି ବିଷୟ, ସାର ମାନେ କହିଲି ବିଷୟ, ଏ ମା ଏମିତି ଗୋଟେ ସୁନ୍ଦର ବିଷୟ କହିବି, ସେ ବିଷୟ ଭିତରେ ଏ ମୀମାଂସା ରହିବ ନାଇଁ, ଠିକ ଅଛି, ପଦଟାଏ ମଙ୍ଗଳାଚରଣ ଗାଇଛି, ମଦମ୍ବୁ ଦମ୍ବ ରାଶି ସୁପଦରମ ଭଜାଧରମ, ସେ ବିଶ୍ୱନିନ୍ଦା ବିଶ୍ୱବ୍ୟାପକ ଠାକୁର
জগতর নাথ জগন্নাথ সমস্ত কল্যাণ করতু উপস্থিত আপনার সর্বমঙ্গল হো তোমার নাম বাপা কন বাসুদেব বৃষরাশি হো হো ও গাঙ্গম দ্বিতি ভঙ্গম দাঙ্গল তোয়া শিলা ধ্যালিঙ্গি বিদুষাঙ্গি ঘন ঘন পাখ্যাক্ষর পুণ্যতি পুণ্যতম শ্রীকৃষ্ণ সরোজর বেদা বেদম ঠিক আছে বড়দাণ্ডের রুণ্ডভূত থাকা সমস্ত কলাপ্রেমী মানুষ মোট শতকোটি প্রণাম জগন্নাথ চরণে শরণ পশি আপন মানুষ ভেটি দেওয়া যাচ্ছি ভজন অর্ঘ্য জয় জগন্নাথ জয় জগন্নাথ হাত গোড় নাহি খণ্ডিয়া দিশুছি কাঠ খণ্ডিয়ে সে দেবতা বলুছি তা পাদকু ব্রহ্মা শিব ধ্যায়ন্তী মো জগন্নাথ কলা মূরতি মো জগন্নাথ কলা মূরতি মো জগন্নাথ কলা মূরতি হাত গোড় নাহি খণ্ডিয়া দিশুছি হাত গোড় খণ্ডিয়া দিশুছি কাঠ খণ্ডিয়ে সে দেবতা বলুছি কাঠ খণ্ড সে দেবতা বলুছি যা পাদকু ব্রহ্মা শিব ধ্যায়ন্তী মো জগন্নাথ কলা মূরতি মো জগন্নাথ কলা মূরতি অসুন্দর বলি যাহাকু কহুছু সবু তো বেলা বরি সবু তো বেলা বরি সবু অসুন্দর করি দেলে সিনা সুন্দর হেলা কি পরি সুন্দর হেলা কি রূপসী নাই জগতর সাই রূপসী নাই জগতর সাই উত্তম উত্তম গুণ তারিতি মো জগন্নাথ কলা মূরতি মো জগন্নাথ কলা মূরতি এপরি উত্তম পুরুষকু যদি এমিতি গড়ি লুকিয়া এমিতি গড়িল সে কেউ দৃষ্টিরে কি অধর্মর জয় ধর্ম নামে লাগে নিয়া নামে লাগে অজয় কহাই রূপ সিনা নাহি সব লুটি নেই সংসার শান্তি মো জগন্নাথ কলা মূরতি মো জগন্নাথ কলা মূরতি হাত গোড় নাহি খণ্ডিয়া দিশুছি কাঠ খণ্ডিয়ে সে দেবতা বলন্তি পাদকু ব্রহ্মা শিব ধ্যায়ন্তি মো জগন্নাথ কলা মূরতি
ମୋ ଜଗନ୍ନାଥ କଳା ମୂରତି, ମୋ ଜଗନ୍ନାଥ କଳା ମୂରତି, ମୋ ଜଗନ୍ନାଥ କଳା ମୂରତି। ହଉ ଜୟ ଜୟ ନାରାୟଣ ହେ ନୀଳାଉଁ ଶରଣ କଳା ମୂରତି ବସି ପ୍ରଭୁ କେଡ଼େ ବିଶ୍ୱାସ ଶୋଭନ କରୁଛି ମିନ ପ୍ରଭୁ ତୁମେ କମଳ ନାୟକ ମୋ ଜଗନ୍ନାଥ କଳା ମୂରତି କମଳିନି କମଳା ଯାହାଙ୍କ ପଦ ମୋ ଜଗନ୍ନାଥ କଳା ମୂରତି ପ୍ରଭୁ ତୁମେ ବିନାୟକ ମୋ ଜଗନ୍ନାଥ କଳା ମୂରତି ବିଘ୍ନ ରାଜ ହସେ ସେଣେ ଶୋଭା ପାଏ ଚକ୍ର ଖଗପତି ପ୍ରଭୁ ତୁମେ ପଣ୍ଡୁ ତମେ ଯାଚି କହି ତାର ତୁମେ ଫେଡ଼ି
ମହାଭାରତ କଥା କାହିଁ କହିବି, ଆପଣ ମାନଙ୍କର ସତ୍ୟବତୀ ନନ୍ଦନ ପରାସାରାତ୍ମଜ ଜଗତ ଗୁରୁ ବ୍ୟାସ କହିଲେ ଭାରତ ଶ୍ରୁତି ମାତ୍ର ଗଙ୍ଗା ସ୍ନାନ ନ ମାନବା। ସାର ମାନେ ବାପା ମାନେ ମା ମାନେ ଭାରତ ପୁରାଣ ଶୁଣିଲେ ଗଙ୍ଗାରେ ବୁଡ଼ ଦେଲେ ଆପଣମାନେ ଯେତିକି ପୁଣ୍ୟ ଅର୍ଜନ କରିବେ। ଆଜି ପାଲାର ନବମ ରଜନୀ ନବରାତ୍ରରେ ଏ ପ୍ରଭୁ କଥା ମନ ଦେଇ ଶୁଣିବେ, ଆପଣଙ୍କର ପୁଣ୍ୟ ଅର୍ଜନ ହବ। ସମୟ ନେବିନି, ପଦଟାଏ ଗାଇଛି ପଲ୍ଲୀକବି ନନ୍ଦକିଶୋର ବଳଙ୍କର। ମର୍ତ୍ତ୍ୟର ମାନବ ଦେବତା ପାଲଟେ ଲଭିଲେ ଦେବ କରୁଣା। ମାଲ ଯେତେ ଶକ୍ତି ଅଛି, ବାପା ମାନେ ଯେତେ ଶକ୍ତି ଅଛି, ସବୁଠାରୁ ବଡ଼ ଶକ୍ତି ହେଉଛି ଦୈବୀ ଶକ୍ତି। ଆଜ୍ଞା ସେମିତି କହିଲେ ପ୍ରମାଣ ଦେବି ନା, ବିଶଦ ଯିବି। ଆପଣମାନଙ୍କର ରାଧାନାଥ ରାୟ ବାହାଦୁର ସାର ବଙ୍ଗାଳୀ ଘରର ପୁଅ, ବାପା ଓଡ଼ିଶା ମାଟିରେ ଜନ୍ମ ନେଲେ। ଏ ପୁଅ ଓଡ଼ିଶାରେ ଗୋଟିଏ ସାହିତ୍ୟର କୀର୍ତ୍ତିସ୍ତମ୍ଭ ତିଆରି କଲେ, ଯାହାଙ୍କର ବାପାଙ୍କର ନାଁ ହେଉଛି ସୁନ୍ଦର ନାରାୟଣ ରାୟ, ମାଙ୍କ ନାଁ ହେଉଛି ତାରିଣୀ ଦେବୀ, ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ସ୍ୱର ନିକଟ କେଦାରପୁର। ତାଙ୍କ ଜନ୍ମ ମସିହା 1848 ମସିହା ଅକ୍ଟୋବର ମାସ 12 ତାରିଖ। ପାଲା ବାଲା ହେଲେ ପୁଅ ଭାଇ ବଢିଆ ଦରକାର, ଏଇଟା ଝିଅ ପିଲା ପାଲା ହେଇନି ବଢିବ ନା। କଣ କହିଲେ କହିଲେ ବଳି ହୋଇ କିଏ ଦୈବ ବିଧାନକୁ କରିବ। ଯେତେ ବଳ ଅଛି ସବୁଠାରୁ ଶକ୍ତିଶାଳୀ ଅଛନ୍ତି ସାର ଦୈବୀ ବଳ। କଣ ସେ ଦୈବୀ ବଳ? ମହାଭାରତ ସବୁ ଗାୟକ ମାନେ କରନ୍ତି, କିନ୍ତୁ ମହାଭାରତରେ ଗୋଟେ ସୁନ୍ଦର ଚରିତ୍ର ଲୁଚିକି ଅଛି ସାର, ଯୋଉ କଥା ଉପରେ ପ୍ରାୟ ଜ୍ଞାନୀ ପଣ୍ଡିତ ସାର ମାନଙ୍କର ନଜର ନଥାଏ, ସାର ପାଲା ଗାୟକ ମାନଙ୍କର ନଜର ନଥାଏ। ସେ ସୁନ୍ଦର ବିଷୟଟି କହିବି, ପାଣ୍ଡବ ମାନେ ଅଜ୍ଞାତ ବନବାସରେ ସାର ଥାନ୍ତି, ଯୋଉ ବନରେ ଥାନ୍ତି ସୁନ୍ଦର ସିଧା ବିଷୟ ମୁଁ ନେଉଛି, ସେ ବନଟା ନାଁ ହଉଛି ଦୈତ ବନ। ଆପଣମାନେ ଭାବୁଥିବେ ଭାର ବି କରିବି ନାହିଁ, ଭାର ବି ନାହିଁ ସାର, ଅଧିବାସ ରଜନୀ ନବମ ଦିନ କଥା। ଯୋଉ ଦୈତ ବନରେ ପାଣ୍ଡବ ମାନେ ଥାନ୍ତି କେମିତି କିଆ ବର୍ଣ୍ଣବର୍ଣ୍ଣ ଦେବୁ ହେ ବର୍ଣ୍ଣବର୍ଣ୍ଣ ସାର ପାଲା ଅଛି ଜଙ୍ଗଲ ବର୍ଣ୍ଣରେ କଳିତ ପ୍ରଦୀପ ବନ ପ୍ରତି ଭୟ ରଜନୀ ମାରକ୍ଷକ ତୋ ମନୟ ରଭଜ ନିକୁଞ୍ଜା ବହି ସାରେ ସହୃଦୟାନନ୍ଦ କାବ୍ୟ କବି କୃଷ୍ଣାନନ୍ଦ କର, ଯାହାଙ୍କର ବାପାଙ୍କର ନାମ ହଉଛି ନାରାୟଣ କର, ମାଙ୍କ ନାଁ ହଉଛି କମଳା ଦେବୀ। ପରେ କାଇଁ ଘର କଥା ପରିଚୟ କଥା ପଚାରୁନୁ, ତୁ ବୁ ପାଲା ଲୋକ ବେଳେ ଶୁଣୁ। ପରେ ଶ୍ଳୋକ ନମ୍ବର କେତେରେ? ଶ୍ଳୋକ ନମ୍ବର 13 ପାରିବ ନା? କହିଲେ ବାଚାଳି ତାହା ପ୍ରତିମୁହୁ ବାୟୁ ସାଙ୍ଗୀରା ବେହି, ବାଚାଳ ପରେ ବାଚାଳି ତାହା ବହୁ ବଚନ। ଯୋଉ ଜଙ୍ଗଲରେ ସାରେ ପାଣ୍ଡବ ମାନେ ଅଛନ୍ତି, ସେ ଜଙ୍ଗଲକୁ ଯଦି ବାୟସ ବେଲେ କାଉଟିଏ ଯିବ ପାଗଳ ହେଇଯିବ।
କାହିଁକି ସେ ଜଙ୍ଗଲଟା ଏତେ ଅନ୍ଧାର ହଁ ଏତେ ପରେ କାଳିମା ପୂର୍ଣ୍ଣ ସେଟା ସୂର୍ଯ୍ୟକିରଣ ସାରେ ପଡ଼ୁନି କାଉଟିଏ ବସିଲେ ରାସ୍ତା ପାଇବନି ଆସିବା ପାଇଁ ଦେଖନ୍ତୁ କବିଙ୍କର ସୁନ୍ଦର ଲେଖା କଣ କହିଲେ ଖଦ୍ୟୋତ ରାଜି ରୁଚି ବିହି କଳିତ ପ୍ରତିପ ଖଦ୍ୟୋତ ବୋଇଲେ ଜୁଳୁଜୁଳିଆ ପୋକ ବାପା ମାନ ସେ ଜଙ୍ଗଲରେ ଯଦି ଜୁଳୁଜୁଳିଆ ପୋକ ଦେଖ ପୂର୍ଣ୍ଣମୀ ତିଥି ଚନ୍ଦ୍ର ଆକାଶରେ ଦେଖାଦେଲେ ଯେମିତି ଧରାପୃଷ୍ଠ ଆଲୋକିତ ହୋଇଥାଏ ସେଇ ଜଙ୍ଗଲରେ ଯଦି ଜୁଳୁଜୁଳିଆ ପୋକଟି ଦେଖାଦେବ ସେ ଜଙ୍ଗଲ ସାରା ଆଲୋକିତ ହବ ଏତ ଗଲା ଶ୍ଳୋକ ତଦରୂପ ଓଡ଼ିଆ ଓଡ଼ିଆ ତନ୍ତି ଘରର ପୁଅ ମାତ୍ର ତୃତୀୟ ପାଠ ପଢ଼ିଥିଲେ ଗଙ୍ଗାଧର ମେହେର ଗଙ୍ଗାଧର ମେହେର ତାଙ୍କ ବାପାଙ୍କ ନାଁ ଚୈତନ୍ୟ ମେହେର ମାଙ୍କ ନାଁ ସେବଦେବ ପାଟିବ ନା ପଚାରିବ ଆଗ ପଚାରେ ଟ୍ରେନ ଗଲା ପରେ ପଚାରା ତ୍ରେ ନା ମା ନା ଆଉ ସେବତୀ ଦେବୀ ଦେଖନ୍ତୁ କେତେ ସୁନ୍ଦର କଥା କହିଲେ ମହାଘର ବନେ ପଶିବାକୁ ଯହି ଡରନ୍ତି ହୋଇଛି ମହାମାବାସ୍ୟା ଯେମିତି ଶ୍ଳୋକ ସେମିତି ଓଡ଼ିଆ ଦେଖନ୍ତୁ ଏ କଥା କାହିଁ କହିଲି ନିଘଞ୍ଚ ଜଙ୍ଗଲରେ ଯୋଉ ପାଣ୍ଡବ ମାନେ ଥାନ୍ତି କୁଡ଼ିଆ ଥାଏ ସାରେ ପାଞ୍ଚଟି କିଏ କିଏ ଥାନ୍ତି ରେ ମହାଭାରତ ରାମ ଲକ୍ଷ୍ମଣ ସୀତା ଏ ମୋ କାନ୍ଧରେ ଘାତ ପକଉଛୁ ହଁ ତୁ ଗାଈ କାନ୍ଧରେ ବୋପା କାନ୍ଧରେ ପୁଅ ହାତ ପକେଇବ ବଢିବ ନା ଦେଖନ୍ତୁ କେତେ ସୁନ୍ଦର କଥା ସାର୍ ସେ ଜଙ୍ଗଲରେ ଧର୍ମନନ୍ଦନ ଯୁଧିଷ୍ଠିର ପବନ ନନ୍ଦନ ଭୀମ ଇନ୍ଦ୍ରାଙ୍କ ପୁଅ ଅର୍ଜୁନ ଏ ପୁଅ ସହଦେବ ନକୁଳ ତୁ ଜାଣିନୁ କିରେ ଅଶ୍ୱିନୀ କୁମାରଙ୍କ ପୁଅ ପଣ୍ଡୁଙ୍କ ପୁଅ ପାଡ଼ିବ ନା ପଞ୍ଚପାଣ୍ଡବ ଥାନ୍ତି ଖାଲି ପଞ୍ଚପାଣ୍ଡବ ଏ ମା ଖାଲି ପଞ୍ଚପାଣ୍ଡବ ନୁହଁ ତାଙ୍କ ସାଥିରେ ତାଙ୍କର ଧର୍ମପତ୍ନୀ ମା ଦ୍ରୌପଦୀ ଥାନ୍ତି ଆଚ୍ଛା ଏତେ କଥା ଅଛି ପଦଟା କହିବି ଆମ ଜିଲ୍ଲାର ହଉ କି ଆମ ଓଡ଼ିଶାର ହଉ ସାର୍ ଜଣଙ୍କ ପରିବାର କଥା କହିଲେ ଆପଣ ଶୁଣିବେ ଶୁଣିବେ ଶୁଣିବେନି କିନ୍ତୁ ସେଇ ପାଣ୍ଡବମାନଙ୍କ କଥା କୁହନ୍ତୁ ଶୁଣିବେ ରାମାୟଣ ରାମ ସୀତା କଥା କୁହନ୍ତୁ ଶୁଣିବେ ନାଇଁ ନଳ ଦମୟନ୍ତୀ କଥା କୁହନ୍ତୁ ଶୁଣିବେ କାହିଁକି